ଆଉଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ତ ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 10:30 ଆଉ ମର୍ଣ୍ଣିଂର ସବୁ କାମ ଫିନିଶ୍ କରିସାରିକି ଆଉ ଗୁନୁ ମାମାକୁ ଦେଖି ପାରୁଥିବେ, ଏଠି ମୁଁ ତାକୁ ବି ନା ଗାଧେଇକି ନେଇକି ଆସିଲି, ତାକୁ କପଡ଼ା ପିନ୍ଧେଇ ଦେଇଛି ଆଉ ତା ଭିତରେ ନା ଫ୍ରେଣ୍ଡସ୍ ମୁଁ ଚା ବସେଇଥିଲି, ତ ଚା'ଟା ବି ରେଡି ହେଇଗଲା। ତ ମୁଁ ଭାବିଲି ଆଗ ଚା'ଟା ପିଇନେବି, ତାପରେ ଯାଇକି ଗୁନୁ ମାମାକୁ ଟିକେ ରେଡି କରେଇବି, ବାସ୍ ଖାଲି କି ଗାଧେଇକି ଆଣିକି ତା କପଡ଼ା ହିଁ ପିନ୍ଧେଇ ନେଇଛି। ତ କେଉଁମାନେ ଚା ପିବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଆଜ୍ଞା, ଚା ମାଟା ଖାଇବ ଆତ, ଚା ସେୟାର କରିବ ବୋଲି ମାଗୁଛ। ତ ଫାଇନାଲି ଫ୍ରେଣ୍ଡସ୍, କାଲି ନା ଫ୍ରେଣ୍ଡସ୍ ଗୁନୁ ମାମାକୁ ପୁଣି ଅଚାନକ ସେ ପୁଣି ଥଣ୍ଡା ହେଇଯାଇଛି, କାହିଁକି ନା ତାକୁ ଯୋଉ ଭୋମିଟିଂ ଆଉ ଲୁଜ୍ ମୋସନ୍ ହଉଥିଲା, ଯେହେତୁ ଓଆରଏସ୍ ତାକୁ ସଫିସିଏଣ୍ଟ ଦିଆ ହେଇଛି, ତ ସେଥିଲାଗି ନା ଫ୍ରେଣ୍ଡସ୍ ତାକୁ ବର୍ତ୍ତମାନ ଓଆରଏସ୍ ଲାଗି ତାକୁ ଟିକେ ଥଣ୍ଡା ହେଇଛି, ନର୍ମାଲ ଥଣ୍ଡା ହେଇଛି ଆଉ ତା ମୁହଁଟା ବି ଟିକେ ଲାଗୁଛି ଫୁଲିଛି। ତ ଏମିତି ତ ଫ୍ରେଣ୍ଡସ୍ ଚାଲି ମୁଁ ଫଟାଫଟ ଚା'ଟାକୁ ପିଇନି, ଚା'ଟାକୁ ପିଇ ସାରିଲା ପରେ ତାପରେ ଲଞ୍ଚ ବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚା ପିଇବା ସହିତ ଏଇଠି ଗୁନୁ ମାମା ସହିତ ଟିକେ ଖେଳୁଛି ଆଉ ସେ ମୋତେ ନା ଫ୍ରେଣ୍ଡସ୍ କହୁଛି କି ମାମା ମୋ ଗୋଡ଼ ପେନ୍ ହେଉଛି, ତ ଟିକେ ମସାଜ କରିଦିଅ। ତ ମୁଁ ତାର ଗୋଡ଼କୁ ଟିକେ ଘଷି ଦେଲି, ଘଷି ଦେଇକି ଏବେ ତା ସହିତ ଟିକେ ଖେଳିକି, ତ ଫ୍ରେଣ୍ଡସ୍ ଗୁନୁ ମାମାଙ୍କ ସହିତ ଟିକେ ଖେଳି ଦେଇକି ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍ କିଚେନ୍ ଟିକେ ଏପଟ ସେପଟ ହେଇଯାଇଥିଲା, ଭାବିଲି ପ୍ରଥମେ ତାକୁ ଟିକେ ସଜାଡ଼ି ଦେବି, ତାପରେ ଯାଇକି ନା ଫ୍ରେଣ୍ଡସ୍ ଲଞ୍ଚ ବନେଇବି। ତ ଫ୍ରେଣ୍ଡସ୍ ଲଞ୍ଚ ତ ଦେଖିକି ସିମ୍ପଲ୍ ହିଁ ବନେଇବି। ତ ଏଇଠି ଚାଉଳକୁ ନା ଆଗ ପ୍ରଥମେ ଭାବିଲି ଆଗ ଭିଗେଇ ଦେବି, କାହିଁକିନା ଯେହେତୁ ଟିକେ ଲେଟ୍ ହେଇଗଲାଣି ଆଉ ଚାଉଳ ଟିକେ ଭିଗେଇବାକୁ 15-20 ଲାଗିବ, ଆଗ ଭିଗେଇ ଦେବି, ତାପରେ ଯାଇକି ସବଜି କାଟିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲି ଫଟାଫଟ ତ କରିବା ଷ୍ଟାର୍ଟ କରିନେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେପଟେ ଡାଲମା ଏପଟେ ଅଣ୍ଡାକୁ ସିଝିବା ପାଇଁ ଛାଡ଼ି ନେଇଛି ଆଉ ବାସ୍ତ ବସେଇବା ପାଇଁ ଚାଉଳକୁ ଫିଙ୍ଗେଇକି ଛାଡ଼ି ନେଲି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଗୁନୁ ମାମା ପାଇଁ ନା ଫ୍ରେଣ୍ଡସ୍ ବାହାରେ ଖେଳୁଛି, ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଗୁନୁ ମାମା ଏଠି ବସିକି ଖେଳୁଛନ୍ତି, ତ କାହିଁକି ନା ଯେହେତୁ ଆଜି ଛୁଟି ଅଛି ତ ସବୁ ପିଲା ପ୍ରାୟ ହିଁ ବାହାରେ ଖେଳୁଛନ୍ତି, ଖରା ବି ବହୁତ ହିଁ ବଢ଼ିଆସେ ହେଇଛି, ତ ସେଥିଲାଗି ଫ୍ରେଣ୍ଡସ୍ ଏବେ ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ହେଲା ଭାତ, ଏଇଟା ନା ଖାଲିର ଫ୍ରେଣ୍ଡସ୍ ଆଳୁ ସବଜିଟା ଥିଲା, ତ ତାକୁ ଆଉ ଟିକେ ଗରମ କରିକି ରଖିନେଲି।
ତାପରେ ନା ଫ୍ରେଣ୍ଡସ୍ ଏଇଟା ହେଲା କି ବୁନ୍ଦି ରାଇତା ତଳେ ରଖିଦେଲି, ଆଉ ଏଇଟା ଅଣ୍ଡାକୁ ବି ସିଝେଇକି ରଖି ନେଇଛି ଯାହାକି ଗୁନୁ ମାମା ଖାଇବା ପାଇଁ। ଆଉ ଏଇଟା ଅଛି କି ଡାଲମା, ବାସ ଡାଲମାଟା ଫୁଟିଗଲାଣି, ଏବେ ବନ୍ଦ କରିନେଉଛି, ବାସ ସବୁ କାମ ମୋର ଫିନିସ। ବାସ ଅଛି କି ଗ୍ୟାସ୍ ଚୁଲାକୁ କ୍ଲିନ୍ କରିବି, ଆଉ ଗୋଟେ ବର୍ତ୍ତନ ଅଛି ତାକୁ ଯେଉଁଟାକି କ୍ଲିନ୍ କରିବି, ଆଉ ବର୍ତ୍ତନ ଯାହା ସବୁ ଅଛି ତାକୁ ସବୁ ଷ୍ଟାଣ୍ଡରେ ଲଗେଇବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଚାଲିଛି କି ଖେଳ, ବାହାରୁ ଆସିକି ଏବେ ଘରେ ଖେଳୁଛନ୍ତି ତାଙ୍କ ଡଗି ସହିତ। ସାଇକେଲିଂ କରିବାକୁ ପଳେଇଲେ ପିଲା, ଆଚ୍ଛା ତମେ ପଳେଇ ଆସିଲ, ଆଚ୍ଛା ଚାଲ ହନି ଖାଇବ ଚାଲ। ହଁ ଥଣ୍ଡା କେମିତି କମିବ ମାମା, କିଛି ନ ଖାଇଲେ? ତମେ ଗୋଟେ ଭାଇଆଣୀ, ମୋର ତମେ ଗୋଟେ ଗୋଟେ ଗୁଗୁନ ଭାଇଆଣୀ, ଗୁଗୁନ ଭାଇଆଣୀ ତମେ ଭୋକରେ ରହିଲେ କମିଯିବ। ହଁ ସେ କିଏ କାହାକୁ ଧରିକି ବୁଲୁଛ ତମେ? ଚାଲ ଖେଳିବା, ଆଉ ଟିକେ ବାହାରେ ଚାଲ ବସିବା, ଖରା ଅଛି, ଯିବା ବାହାରକୁ। ଚାଲ ମୁଁ ଲଞ୍ଚ ସରିଲାଣି ତ, ଯିବା ବାହାରକୁ। ଆମ ଝିଅ ହଁ, ତମେ ଆହୁରି ବି ଆଗ ଆଣିନ, ସେ ନେଇକି ଆସିଲେଣି। ତ ଫାଇନାଲି ଫ୍ରେଣ୍ଡସ୍, ସେ ଏବେ ନା ହଜବେଣ୍ଡ ଆସିଗଲେ, ତ ଏବେ ଟାଇମ୍ ହେଇଗଲାଣି କି 2:30। ତ ନା ଫ୍ରେଣ୍ଡସ୍, ହଜବେଣ୍ଡ ତ ଫୋନ୍ କରିଥିଲେ କହିଲେ କି ମୁଁ ଆଜି ବାହାରିକି ଯାଇକି ପହଞ୍ଚିମି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମା ଯେହେତୁ ଶୁଣିଦେଇଥିଲା କି ଲଞ୍ଚ ବି କରିନଥିଲା, ତ ଫ୍ରେଣ୍ଡସ୍ ଏଇଠି ମୁଁ ଲଞ୍ଚ ବି ପାଠି ନେଉଛି, ଆଉ ଗୁନୁ ମାମା ହଜବେଣ୍ଡ ମୁଁ ତିନି ଜଣ ଆଗ ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଉ ଫ୍ରେଣ୍ଡସ୍ ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନା ଫ୍ରେଣ୍ଡସ୍ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ଯିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବାଡ଼େଇ ନେଉଛି, ଆଉ ତା ସହିତ ନା ଗୁନୁ ମାମା ଆଜି ବହୁତ ହିଁ ଖୁସି ଅଛି, କାହିଁକି ନା ଯେହେତୁ ହଜବେଣ୍ଡ ଆସିଗଲେ ଗୋଟେ ୱିକ୍ ପରେ, ଆଉ ଗୁନୁ ମାମା ତାକୁ ଦେଖିକି ବହୁତ ହିଁ ଖୁସି। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଏବେ ଟାଇମ୍ ହେଇଗଲାଣି ଇଭିନିଂର 6:00। ତ ନା ଫ୍ରେଣ୍ଡସ୍ ଦେଖିପାରୁଥିବେ, ହଜବେଣ୍ଡ ଆସିଲା ବେଳକୁ ନା ନେଇକି ଆସିଛନ୍ତି, ତ ଏଇଟା ନା ଫ୍ରେଣ୍ଡସ୍ ପୁରା ଦେଶୀ ଗୁଡ଼ ଆଉ ଆଖୁ, ଯେଉଁଟାକି ରୋଡ଼୍ରେ ବିକା ହୋଇଥାଏ। ତ ଫ୍ରେଣ୍ଡସ୍ ମୁଁ ସେ ଯେବେ ବି ମାନେ ଯାଆନ୍ତି ତ ଏମିତି କିଛି ଦେଶୀ ଜିନିଷ ଯାହା ବି ନେଇକି ଆସିଥାନ୍ତି। ତ ଫାଇନାଲି ସେକୁ ଏବେ ମୁଁ ସାଇଜ୍ କରିକି ଟିକେ ରଖିନେଲି, ଆଉ ତାପରେ ନା ଫ୍ରେଣ୍ଡସ୍ କପଡ଼ା ବି ନା ଦେଖିପାରୁଥିବେ, ଗୋଟେ ନା ଦୁଇ ପକେଟ୍ କପଡ଼ା ବି କ୍ଲିନ୍ କରିଦେଇଥିଲେ, ଆହୁରି ଦୁଇ ପକେଟ୍ କପଡ଼ା ଥିଲା ଯାହାକି ହଜବେଣ୍ଡ ସବୁ ନେଇକି ଯାଇଥିଲେ। ତ ମୁଁ ତାକୁ ନା ସବୁ କ୍ଲିନ୍ କରିକି କହିଁ ଛାଡ଼ିନେଲି, ତ ତା ଭିତରେ ମୁଁ ଚିକେନ୍ଟା ବି କଷି ନେଇଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ପ୍ରାୟ ହିଁ 90% ହେଇଗଲାଣି, ଆଉ 10% ହେବ। ତ ଫ୍ରେଣ୍ଡସ୍ ମୁଁ ଆର ରେସିପି ଦେଇପାରିଲିନି, କାହିଁକି ନା ଏପଟେ ଯେହେତୁ ମୋତେ କ୍ଲିନ୍ କରିବାର ଥିଲା କପଡ଼ା, ତ ସେଥିଲାଗି ମୁଁ ଆଉ ଆର ରେସିପି ବିଲକୁଲ ଦେଇପାରିଲିନି। ତ ଫାଇନାଲି ଦେଖିପାରୁଥିବେ, ଯେଉଁଟାକି ଦହି ଚିକେନ୍ ହିଁ ବନେଇଛି, ଆଉ ମୁଁ ନା ଆର ରେସିପି ଆଉ ଥରେ ବି ଗୋଟେ ଭିଡ଼ିଓରେ ମୁଁ ଦେଇଦେଇଥିଲି। ଫାଇନାଲି ଫ୍ରେଣ୍ଡସ୍, ଏବେ ଡିନର୍ ରେଡ଼ି ହେଇଗଲା, ଏଠି ରୁଟି, ତା ସହିତ ଏଇଟା ହେଲା କି ଚିକେନ୍, ତ ବାସ ରହିଲା କି ବର୍ତ୍ତନ ଏତିକି ଅଛି, ତାଙ୍କୁ କ୍ଲିନ୍ କରିବି। ଆଉ କପଡ଼ା ନା ଫ୍ରେଣ୍ଡସ୍ ଦେଖିପାରୁଥିବେ, ତାର ତାର କପଡ଼ା ଯାହାକି ମୁଁ ତାକୁ ଡ୍ରାଏ କରିକି ଏବେ ରଖିନେଇଛି, ଆଉ କାଲି ମର୍ଣ୍ଣିଂରେ ହିଁ ତାକୁ ନେଇକି ଶୁଖେଇବି। ଆଉ ଦେଖିବା ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି। ହ୍ୟାଲୋ, କ'ଣ ଚାଲିଛି, କ'ଣ ବନାଉଛ? ଜଲେବି ବନାଉଛ?
ଚକଲି ଦେଖ ଚେକ୍ କରିବା ତାର ଅଛି କଣ ନାହିଁ ତାର ସକାଳେ ଭାତ ଖାଇଥିଲି ମତେ କଣ କହୁଥିଲା କି ମାମା ଆଉ ଗୋଟେ ମତେ ଅଟା ଗୋଳା ଦେ ନା ମୁଁ ଏଟା ବଡଟେ ବନେଇବି ହଇଧନ ହଁ ନା ଏଇ କଣ ମନଉଛ ତମେ ଆଜି କେତେ ଖୁସି ତମ ବାପା ଆସିଲେ ବହୁତ ଜର ଫର ସବୁ ଛାଡି ପଳେଇବ ଖାଲି କହୁଛି ରାତିରେ ତମେ ବେଶୀ ନୁହଁ ତମେ ତାକୁ ବେଶୀ ସପୋର୍ଟ କରୁଛ ତାକୁ ହଁ ସେଥିଲାଗି ସେ ତମକୁ ବେଶୀ ମିସ୍ କରୁଛି ନହେଲେ ଯଦି ଟିକେଟ୍ ଆଇଡି ହବ ତମେ ଜାଣୁଛ ତମେ ଯାଉଛ ଡ୍ୟୁଟି ତମ ଟିକେଟ୍ ଆଇଡି ହେଲେ ସେ ଠିକ୍ ରହନ୍ତା ନା ନାହିଁ ତମେ ବାପା ମୁଁ ଚକଲେଟ୍ ଖାଇବି ତମେ ଖାଇବ ହଁ ସାଙ୍ଗେ ସାଙ୍ଗେ ଦେଖ ନେକ୍ସଟ ପ୍ରଥମେ ଯୋଉ ଦାନ୍ତ ଗୁଡା ଭାଙ୍ଗିଥିଲା ତା ଦାନ୍ତ ଗୁଡାକ ଆସିଯାଇଥିଲା ଦି ତିନି ଦିନରେ ଆସିଯାଇଥିଲା ବର୍ତ୍ତମାନ ଦାନ୍ତ ଆସୁନି କମେଇ ବର୍ତ୍ତମାନ ସେ ଯୋଉ ୱିକ୍ ହେଇଗଲାଣି ବର୍ତ୍ତମାନ ତା ଦାନ୍ତ ଆଉ ଆସୁନି ହେଇଗଲାଣି ନା ନାଇଁ 15 ଦିନ ପରେ ହେଲାଣି ତ ଫାର୍ଷ୍ଟ ଯୋଉ ଦୁଇ ଦିନଟା ଦାନ୍ତ ତ ପଳେଇ ଆସିଲା ନା ପୁଣି ସେଇ ଯୋଉ ଦାନ୍ତଟା ନାହିଁ ତା ପାଖ ଯୋଉ ଦାନ୍ତ ଅଛି ସେଥିରୁ ଫଳେ ନାହିଁ ଅଚବ ଦାନ୍ତ ଦେଖୁନା ସେଥିରୁ ଫଳେ ନାହିଁ ଦେଖି ଇଁ କଲୁ ଏପଟେ ଦେଖା ଏପଟେ ଇଁଟା କରେ ଯେତେବେଳେ ତରକାରୀ ସେତେବେଳେ ପିନ୍ଧୁନି ପିନ୍ଧୁନି ମୋବାଇଲ ଧୋଇଲା ପରେ ପିନ୍ଧୁଛି ଶୁଣ ଏବେ ସେ ଚଷମା ପିନ୍ଧିକି ସ୍କୁଲ ଯାଉନି ତାଙ୍କ ପ୍ରିନ୍ସିପାଲ ମ୍ୟାମ୍ କଣ ପଚାରୁଛନ୍ତି ପଚାରୁ ନା କିଛି ନୁହଁ କହିଲା କିଛି ନୁହଁ ମୁଁ କହିଲି ତୁ ଏତେ ଦିନ ହେଲା ସ୍କୁଲ ଯୋଉ ଯାଇନଥିଲୁ ତ ମ୍ୟାମ୍ ଦେଖିକି ତତେ କଣ କହିଲେ କଣ କହିବି କିଛି ନାହିଁ ହେଲା ମୁଁ କହିଲି ଆଉ ତ ନା ହଁ ଆଣ୍ଟି ମାନେ ମତେ ଟିକେ ଖୋଜୁଥିଲେ ମୁଁ କହିଲି ହଁ ତାଙ୍କ ସାଙ୍ଗରେ ଭଲ ରିଟର୍ନ ଆଖି ଭଲ ରହିଲ ତମେ ହେଇଯିବ ତମେ ଦେଇଦେବ